ସ୍ମୃତି ସାହିତ୍ୟରେ ଆଜି ଶୁଣିବା ନାରାୟଣ ମିଶ୍ରଙ୍କ ଏକ ରମ୍ୟ ରଚନା ଧୂର୍ତ୍ତ ସାମ୍ବାଦିକ। ଯମରାଜଙ୍କ ସାମ୍ନାରେ ସାମ୍ବାଦିକଙ୍କ ଆତ୍ମାର ଜେରା ଚାଲିଛି, ଚିତ୍ରଗୁପ୍ତଙ୍କ ପାଞ୍ଜି ଓଲଟି ଚାଲିଛି। ସାମ୍ବାଦିକଙ୍କ କୃତକର୍ମର ଫଳ ହେଲା ଏକ ମାସ ସ୍ୱର୍ଗସୁଖ ଓ ଚବିଶ ବର୍ଷ ଏଗାର ମାସ ନର୍କଭୋଗ। ଯମରାଜ ପଚାରିଲେ, ତୁମେ କେଉଁଟା ଆଗ ଭୋଗିବାକୁ ଇଚ୍ଛା କରିବ? ସାମ୍ବାଦିକ କହିଲେ, ମୁଁ ନିଶ୍ଚୟ ସ୍ୱର୍ଗସୁଖ ଆଗ ଆଦରିବି, କିନ୍ତୁ ଜୀବନସାରା ଏତେ ପରିଶ୍ରମ କରି ସମ୍ପାଦକ, ପ୍ରକାଶନ ମାଲିକ ଏବଂ ସର୍ବସାଧାରଣଙ୍କ ସେବା କରି ଗାଳି ଶୁଣି ମାତ୍ର ମାସଟାଏ ସ୍ୱର୍ଗସୁଖ? ପରିବାର ଚଳାଇବାକୁ ଜୀବନସାରା ମୁଁ ଅସମର୍ଥ ଏବଂ ଅଯୋଗ୍ୟ ପଦବୀ ପାଇ ମଧ୍ୟ ଏ ସାମ୍ବାଦିକତା ପେଶାକୁ ଛାଡ଼ି ନାହିଁ। ମୋ ସାଙ୍ଗରେ ଏକା ପ୍ରକାର ଡିଗ୍ରୀ ଥାଇ ଲୋକେ ନିଜ ଘରଦ୍ୱାର କରି ପିଲାଛୁଆଙ୍କୁ ମଣିଷ କଲେ, ହେଲେ ମୁଁ ସବୁଦିନ ଛୁଆ ମୋର ଉଠିବା ପୂର୍ବରୁ ଅଫିସରେ ପହଞ୍ଚି ଛୁଆ ଶୋଇସାରିବା ପରେ ଘରେ ପହଞ୍ଚୁଥିବାର କେବଳ ଛୁଟି ଦିନ ବ୍ୟତୀତ ଅନ୍ୟ ଦିନେ ମୁଁ ମୋ ନିଜ ଛୁଆଙ୍କ ସଙ୍ଗେ ଟିକିଏ ହସଖୁସି ହୋଇପାରେନି। ପ୍ରାଇଭେଟ୍ ସଂସ୍ଥା ହେତୁ ଚାକିରି ଆଜି ଅଛି କାଲି ନାହିଁ ମଧ୍ୟରେ ମୋର ପ୍ରତିଦିନ ଗତି କରୁଥିଲା। ଚାକିରି ସଂଖ୍ୟାର ଦଶ ପନ୍ଦର ଗୁଣ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ହୋଇଥିବାରୁ ଚାକିରି ଛାଡ଼ିଦେଲେ ମୋଠୁ କମ୍ ଦରମାରେ ଅନେକ ମିଳିଯିବେ ଭାବି ଦାନ୍ତରେ ତୀରଣ ଦେଇ ଗୋତି ଶ୍ରମିକ ପରି ମୁଁ ସାରା ଜୀବନ ଚଳେଇଲି। ଗାଡ଼ିରେ ପ୍ରେସ୍ ଲେଖା ଥିବାରୁ ବାଟରେ ସିନା କେହି ଅଟକାଇଲେ ନାହିଁ ବା ପୋଲିସ ଭାଇମାନେ କିଛି ଅଯଥା ନିର୍ଯାତନା ଦେବାକୁ ସାହସ କଲେ ନାହିଁ, ହେଲେ ଏଥିରେ କ'ଣ ମୋ ଘରେ ଦଶ କିଲୋ ଚାଉଳ ପହଞ୍ଚିଗଲା ନା ପାଞ୍ଚ କିଲୋ ଡାଲି? ଏସବୁ ସତ୍ତ୍ୱେ ମାତ୍ର ମାସଟାଏ ସ୍ୱର୍ଗସୁଖ ଆଉ ଚବିଶ ବର୍ଷ ଏଗାର ମାସ ନର୍କଭୋଗ କ'ଣ ପାଇଁ? ଯମରାଜ କହିଲେ, ଏସବୁ ଭାଷଣ ମର୍ତ୍ତ୍ୟରେ ଦେବ ଯେ ସେମାନେ ଶୁଣି ଆହା କରିବେ, କିନ୍ତୁ ଏଠି ତ ତୁମ ସମସ୍ତ କର୍ମର ଭିଡ଼ିଓ ଟେପ୍ ଅଛି, ମୋର ବେଳ ନାହିଁ ସେସବୁ ଦେଖିବାକୁ। ମୁଁ ଚିତ୍ରଗୁପ୍ତଙ୍କୁ କହିଦେଉଛି, ସେ ତୁମକୁ ତୁମ ସାରା ଜୀବନର କାହାଣୀ ଦେଖାଇଦେବେ ଓ ଶୁଣାଇଦେବେ। ହଁ, ମାସଟାଏ ସ୍ୱର୍ଗସୁଖର କଥା ତୁମେ ଶୁଣିଯାଅ। ତମେ ପ୍ରଥମେ ସାମ୍ବାଦିକ ହୋଇ ନିଯୁକ୍ତି ପାଇବାରେ ବର୍ଷେ ପର୍ଯ୍ୟନ୍ତ ସମସ୍ତ ଖବର ଠିକ୍ ଭାବେ ନିଜେ ଦେଖି ସଂଗ୍ରହ କରି ସତ୍ୟ ପରିବେଷଣ କରୁଥିଲ, କାହାରି କଥାରେ ବିଶ୍ୱାସ କରୁନଥିଲ, ରାତିଦିନ କ୍ୟାମେରା, କଲମ, ଟିପା ଖାତା ଧରି ବୁଲୁଥିଲ, ମାଡ଼ ଗାଳି ଅପମାନକୁ ଦେହରେ ବୋଳି କର୍ତ୍ତବ୍ୟ ଠିକ୍ ଭାବେ ସମ୍ପାଦନ କରୁଥିଲ, ବିବାହ ହୋଇନଥିଲା, ଛୁଆପିଲାଙ୍କ ଜଞ୍ଜାଳ ନଥିଲା, ନ୍ୟାୟ ବାଟରେ ଠିକ୍ ଖବର ପରିବେଷଣ ପାଇଁ ତୁମକୁ ମାସଟାଏ ସ୍ୱର୍ଗସୁଖ ମିଳିଛି। ଯାଅ, ଅୟସ କର, ଅପ୍ସରାମାନଙ୍କ ସହ ନୃତ୍ୟ କର, ଇନ୍ଦ୍ରସଭା ଦେଖ, ଐରାବତ ହସ୍ତି, ଉଚ୍ଚିଶ୍ରବା ଅଶ୍ୱ, ନନ୍ଦନକାନନ, ପାରିଜାତ ପୁଷ୍ପ ସହ ଏଠାରେ କେବଳ ଶାନ୍ତି ଓ ଆନନ୍ଦ ଅନୁଭବ କର, ହେଲେ କେବଳ ମାସଟାଏ। ଚିତ୍ରଗୁପ୍ତ ତାଙ୍କ ଭିଡ଼ିଓ ଲଗାଇଦେଲେ ଓ ସାମ୍ବାଦିକଙ୍କୁ ବୁଝାଇ ଚାଲିଲେ, ହେ ପ୍ରିୟ ସାମ୍ବାଦିକ, ପ୍ରାୟ ବର୍ଷକ ପରେ ତୁମେ ଅଳ୍ପ କେତେକ ସାମ୍ବାଦିକ ସାଙ୍ଗଙ୍କ କଥାରେ ଅବାଟକୁ ଗୋଡ଼ ବଢ଼ାଇଲ, ଯେଉଁଠି ଅନ୍ୟାୟ ଦେଖିଲ ସେ ଖବର ଆଣି ଖବରକାଗଜକୁ ନ ଦେଇ ଅନ୍ୟାୟୀଠାରୁ ଲାଞ୍ଚ ଖାଇଲ, ପୋଲିସ ଡକାୟତଙ୍କ ସହ ହାତ ମିଳାଇଲ, ବ୍ୟବସାୟୀଙ୍କ ଘରେ ମାଲ୍ ପିଇଲ, ବିଶିଷ୍ଟ ଶିଳ୍ପପତିଙ୍କ ଠାରୁ ଉପହାର ଆଣି ତାଙ୍କ ବିରୋଧରେ ପଦୁଟିଏ ବି ଲେଖିଲ ନାହିଁ, ନିଜ ଜୀବନକୁ ଭଲରେ ଗଢ଼ିବାକୁ ଲାଞ୍ଚ, ଉପହାର, ସୁରା ଆଉ ସାକ୍ଷୀକୁ ବାଛିନେଲ। ହେଲେ ଏଇ ଦେଖ, ଏ ଯେଉଁ ଚିନି ବେପାରୀ, ପାଞ୍ଚଶହ ବସ୍ତା ଚିନି ମହଜୁଦ ରଖିଥିବାର କେବଳ ତୁମେ ଜାଣିଥିଲ, ତାଙ୍କଠାରୁ ମାତ୍ର ଦୁଇ ହଜାର ଟଙ୍କା ଆଣି ସେ ଖବର ବାଟରେ ଚିରି ଫୋପାଡ଼ିଦେଲ, ଅନ୍ୟାନ୍ୟ ଖବରକାଗଜର ସାମ୍ବାଦିକଙ୍କ ସହ ହାତ ମିଳାଇଲ, ଜଣେ ଉଚ୍ଚଶିକ୍ଷିତା ଅବିବାହିତା ଛାତ୍ରୀଙ୍କୁ ବଳାତ୍କାର କରି ମାରିଦେଇଥିବା ଦୁଇଜଣ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଲ, କେବଳ ଏଇଥିପାଇଁ ଯେ ସେ ଜଣେ ମନ୍ତ୍ରୀଙ୍କର ଶଳା ଓ ଅନ୍ୟ ଜଣଙ୍କ ଜଣେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କ ପୁଅ, କେବଳ ଟଙ୍କା ଲୋଭରେ ଜଣେ ପ୍ରଶାସନିକ ଅଧିକାରୀଙ୍କ ପତ୍ନୀଙ୍କ ନିର୍ଯାତନା ଖବର ଏବଂ ତାଙ୍କ ଡ୍ରାଇଭରଙ୍କ ପତ୍ନୀ ଆତ୍ମହତ୍ୟାରେ ଖୋଦ୍ ପ୍ରଶାସନିକ ଅଧିକାରୀଙ୍କ ଅନୈତିକ ସମ୍ପର୍କକୁ ବାରମ୍ବାର ସର୍ବସାଧାରଣ ଦାବି କରିବା ସତ୍ତ୍ୱେ ତୁମେ ଛପାଇବା ପାଇଁ ସାହସ କର ନାହିଁ, କାରଣ ତାଙ୍କ ଟଙ୍କାରେ ତୁମ ଘରେ ମାର୍ବଲ ବିଛା ଚାଲିଥିଲା। ଏଇ ଦେଖ ତୁମ ଟଙ୍କା ନେବାର ଫଟୋ। ସୁନ୍ଦରୀ, ଗୁଣବତୀ, ସର୍ବକାର୍ଯ୍ୟ ନିପୁଣା ଏବଂ ତୁମ ଛୁଆଙ୍କର ସମସ୍ତ ଭାର ବହନ କରୁଥିବା ତୁମ ସ୍ତ୍ରୀ ତୁମ ବାଟକୁ ଚାହିଁ ରହିଥିବା ସତ୍ତ୍ୱେ ସକାଳ ସଂସ୍କରଣ ନାମରେ ତୁମେ ରାତି ଦୁଇଟା ତିନିଟା ପର୍ଯ୍ୟନ୍ତ ଅଫିସରେ ରହି
ଜଣେ କନେଷ୍ଟବଳଙ୍କ ସାମ୍ବାଦିକା ପତ୍ନୀଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲା। କେବଳ ସେତିକି ନୁହେଁ, ଏକଥା ସମ୍ପାଦକଙ୍କୁ ଜଣାଇ ଦେଇଥିବା ଜଣେ ଅସ୍ଥାୟୀ ନବନିଯୁକ୍ତ ସଚ୍ଚୋଟ କର୍ତ୍ତବ୍ୟନିଷ୍ଠ ଯୁବ ସାମ୍ବାଦିକ ଚାକିରି ଚାଲିବାରେ ପ୍ରମୁଖ ଭୂମିକା ତୁମେ ଗ୍ରହଣ କରିଥିଲ। ସବୁଠୁ ବଡ଼ କଥା ହେଲା, ଖବର ପରିବେଷଣ କଲାବେଳେ ରାଜ୍ୟ ଓ ଦେଶ ଖବର ଅପେକ୍ଷା ବଳାତ୍କାର, ପ୍ରେମଜନିତ ହତ୍ୟା ଓ ଆତ୍ମହତ୍ୟା ଇତ୍ୟାଦି ଅରୁଚିକର ଖବରକୁ ବାରମ୍ବାର ପୁଟ ଦେଇ ପରିବେଷଣ କରିବାକୁ ତୁମେ ଭଲ ପାଉଥିଲ। ନିଜ ସ୍ତ୍ରୀ ଓ ପିଲାମାନଙ୍କୁ ଭଲରେ ରଖିବାକୁ ତୁମେ ସରକାରଙ୍କ ଦୋଷଗୁଡ଼ାକୁ ଆଖି ବୁଜି ଦେଇ କେବଳ ପ୍ରଶଂସାତ୍ମକ ଖବର ପରିବେଷଣ କରୁଥିଲ। ଏତିକି ବେଳେ ଯମରାଜା ସେଠାରେ ପହଞ୍ଚି ଭିଡ଼ିଓ ବନ୍ଦ କରିଦେବାକୁ କହିଲେ ଓ ଚିତ୍ରଗୁପ୍ତଙ୍କୁ କହିଲେ, ଏ ସାମ୍ବାଦିକଙ୍କୁ କିଛି ଭିଡ଼ିଓ ଦେଖାଇବା ବନ୍ଦ କରି ତୁମେ ତାଙ୍କୁ ମଝିରେ 5-7 ଦିନ ସ୍ୱର୍ଗ ବୁଲିବାକୁ ଛାଡ଼ିଦେଇଥିଲ କି? ଚିତ୍ରଗୁପ୍ତ ହଁ କରିବାରୁ ଯମରାଜା କହିଲେ, ଏ ଧୂର୍ତ୍ତ ସାମ୍ବାଦିକ ୟା ଭିତରେ ଆମ ସ୍ୱର୍ଗପୁରରୁ ବାହାରୁଥିବା ଦୈନିକ ସ୍ୱର୍ଗପୁରୀ କାଗଜର ସମ୍ପାଦକଙ୍କୁ ଭେଟି କାହିଁକି ମସଲା ଦିଆ ଖବର ବାହାରୁ ନାହିଁ ବୋଲି ପଚାରିଥିଲା, ଏବଂ ସେ ନିଜେ ସେଭଳି ଖବର ଯୋଗାଇ ଦେବ କହି ତାଙ୍କଠାରୁ 1,000 ସ୍ୱର୍ଣ୍ଣମୁଦ୍ରା ଦାବି କରିଛି। କିନ୍ତୁ 5 ଦିନ ବୁଲିବା ପରେ ସ୍ୱର୍ଗରେ କୌଣସିଠାରେ ସେ ଛୁରୀ, କଟୁରୀ, ବନ୍ଧୁକ, ଦୋକାନ ପାଇନାହାନ୍ତି। ହିଂସା, ମରାମରି, ବାଡ଼ିଆ ପିଟା, ବଳାତ୍କାର ଇତ୍ୟାଦିର କୌଣସି ଗନ୍ଧ ନ ପାଇ ମନ ଦୁଃଖରେ ଏଠାକୁ ଫେରି ପୁଣି ନିଜ ମର୍ତ୍ତ୍ୟଲୋକ ଜୀବନର ଭିଡ଼ିଓ ଦେଖୁଛନ୍ତି। କିନ୍ତୁ ଏହି ସ୍ୱଳ୍ପ ସମୟ ମଧ୍ୟରେ ଜଣେ ଦୁଇ ଜଣ ଅପ୍ସରାଙ୍କୁ ଦେବରାଜ ଇନ୍ଦ୍ରଙ୍କୁ ବଦନାମ କରାଇବାକୁ ପ୍ରବର୍ତ୍ତାଇଛନ୍ତି। ଏସବୁ ଏଠାରେ ଗୁରୁତର ଅପରାଧ, ତେଣୁ ଅନ୍ୟ ସାମ୍ବାଦିକମାନଙ୍କର ନର୍କଭୋଗ ମିଆଦ ବଢ଼ିନଥିଲା ବେଳେ ଏ ବାବୁଙ୍କର ନର୍କଭୋଗ 26 ବର୍ଷ 11 ମାସ ଜାଗାରେ 34 ବର୍ଷ 11 ମାସ କରିଦିଆଯାଇଛି। ଯମରାଜ କହିଲେ, ଏବେ ମୁଁ ଭାବିଛି ଏ ପ୍ରାଣୀ ନର୍କରେ ମଧ୍ୟ କିଛି ଗୋଟେ ଗଣ୍ଡଗୋଳ କରିପାରେ। କିଛି ନହେଲେ ସମସ୍ତ ପାପୀଙ୍କୁ ଏକାଠି କରି ଅନଶନ, ଧର୍ମଘଟ ଇତ୍ୟାଦି କିଛି ବି ଆରମ୍ଭ କରିଦେଇପାରେ। ତେଣୁ ଯମଯନ୍ତ୍ରଣା ମିଆଦ ସରିବା ମାତ୍ରେ ଏଭଳି ବିରଳ ପ୍ରାଣୀକୁ ମର୍ତ୍ତ୍ୟରେ ଥିବା କୌଣସି ପାଇଖାନା ଟାଙ୍କିର ମଇଳା ପାଣିରେ କୃମି ରୂପରେ 8 ଥର ଜନ୍ମ ନେବାର ଦଣ୍ଡବିଧାନ କରାଯାଉ।